ସରପଞ୍ଚ ସମିତି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରତେ ଆସୁଛନ୍ତି, କଣ ମୁଦ୍ଦା ରହିଛି ଆଉ କେମିତି କଣ ରହିଛି ପ୍ରଚାର? ମୁଦ୍ଦା ହଉଛି ବିକାଶ, ମୁଦ୍ଦା ହଉଛି ଭ୍ରଷ୍ଟାଚାର, ବିଜେଡି ସରକାରର ଭ୍ରଷ୍ଟାଚାର ଆଉ ବିଜେଡି ସରକାରର ବିକାଶ। ଯେମିତି ଆଜି ପଞ୍ଚାୟତରେ ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଇସା ନେଉଛନ୍ତି, ଯୋଗ୍ୟ ଲୋକଙ୍କୁ ଦଉନାହାନ୍ତି, ପାଇଖାନା ବିଲ୍ ହବାକୁ 2 ବର୍ଷ ଲାଗୁଛି, ସବୁ କାମରେ ଲାଞ୍ଚ ନେଉଛନ୍ତି, ଏବଂ ଥାନା ପୋଲିସ ସର୍ବତ୍ର ଲୋକମାନେ ହଇରାଣ ହଉଛନ୍ତି, ପୋଲିସ ନିରୀହ ଲୋକଙ୍କୁ ଦଣ୍ଡ କରୁଛି, ବାରମ୍ବାର ଥାନା ଘେରାଉ କରିକି ବି ପବ୍ଲିକ ନ୍ୟାୟ ପାଉନାହାନ୍ତି, ଗାଁ ଗଳିରେ ମଦ ଦୋକାନ ଖୋଲାଯାଉଛି, ପରିବାରମାନଙ୍କୁ ବରବାଦ କରାଯାଉଛି। ଅନ୍ୟପକ୍ଷରେ ସ୍କୁଲରେ ମାଷ୍ଟର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଅନେକ ଡାକ୍ତର ଫାର୍ମାସିଷ୍ଟ ଚଳାଉଛନ୍ତି, ବିକାଶ ଅବରୁଦ୍ଧ ହୋଇଗଲା। ପଞ୍ଚାୟତର କ୍ଷମତାକୁ ଛଡ଼େଇ ନେଲେ, ଗ୍ରାମସଭା ପଲ୍ଲୀସଭା କିଛି ନାହିଁ, ଡିପାର୍ଟମେଣ୍ଟାଲ କାମ କରିକି ବିଜେଡି ପାର୍ଟି ସଂଗ୍ରହ କରୁଛି, ଧାନ ମଣ୍ଡିମାନଙ୍କରୁ 500 କୋଟି ଟଙ୍କା ରୋଜଗାର କରୁଛନ୍ତି, ଧାନ ମଣ୍ଡିରେ ବ୍ୟାପକ ଦୁର୍ନୀତି, ଫଲ୍ସ ଟୋକନ କରିକି ଚାଷୀମାନଙ୍କୁ ହଇରାଣ କରୁଛନ୍ତି ଏବଂ ଦଲାଲମାନଙ୍କୁ ପଇସା ଦେଉଛନ୍ତି। ଇଏ ଗୋଟେ ଭୟଙ୍କର ପରିସ୍ଥିତି। ସ୍ତ୍ରୀମାନେ ମହିଳାମାନେ ଆଜି ସୁରକ୍ଷିତ ନୁହନ୍ତି, ଇତିଶ୍ରୀ, ବେବିନା, ମମିତା, ପରି, ଇଏ ସବୁ ତାର ଉଦାହରଣ। ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟି ବିକାଶର ମଡେଲ ତିଆରି କରିକି ଆଗେଇ ଚାଲିଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଅନେକ ବିକାଶ ଯୋଜନା ହୋଇଛି, ଶହ ଶହ ପ୍ରକାର, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ସୁରକ୍ଷା ବୀମା ଯୋଜନା, ଜୀବନ ଜ୍ୟୋତି ବୀମା ଯୋଜନା, ଅଟଳ ପେନ୍ସନ୍ ଯୋଜନା, ବେଟି ବଚାଓ ବେଟି ପଢ଼ାଓ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା, ଫସଲ ବୀମା ଯୋଜନା, ସିଞ୍ଚାଇ ଯୋଜନା, ଏସବୁ ଯୋଜନା ମାଧ୍ୟମରେ ଅନେକ ଲୋକ କଲ୍ୟାଣକାରୀ କାର୍ଯ୍ୟ ହେଉଛି। କିଷାନ ସମ୍ମାନ ନିଧି ଯୋଜନା, ଶ୍ରମଯୋଗୀ ମାନଧନ ଯୋଜନା, ଗରିବ ଚାଷୀ ମୂଲିଆଙ୍କୁ ପଇସା ମିଳୁଛି, ଲୋକମାନଙ୍କର ବିକାଶ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଜୀବନ ଧାରଣ ସ୍ତରକୁ ଉଚ୍ଚା କରିବା ପାଇଁ ନାନା ବିଧ ଯୋଜନା, ବ୍ୟାପକ ଜନସମର୍ଥନ, ଲୋକମାନେ ରାସ୍ତାକୁ ଆସିକି ସ୍ୱାଗତ କରୁଛନ୍ତି, ଘରକୁ ଡାକି ନେଇ ଖାଇବାକୁ ବାଧ୍ୟ କରୁଛନ୍ତି, ସବୁଆଡେ କହୁଛନ୍ତି ଆଜ୍ଞା କିଛି ଦରକାର ନାହିଁ, ଆମେ ଭୋଟ ଦେବୁ, ସେମାନେ ପଇସା ବାଣ୍ଟୁଛନ୍ତି, ଆମେ ଭୋଟ ଆପଣଙ୍କୁ। ଦେଖନ୍ତୁ ଆଜି ଆପଣ ସିମୁଳା ନିର୍ବାଚନ ମଣ୍ଡଳକୁ ଆସିଲେ, ନିର୍ବାଚନ ମଣ୍ଡଳ ଖୁଦ୍ ମନ୍ତ୍ରୀ ଅଛନ୍ତି ଶାସକ ଦଳର ଏବଂ 22 ବର୍ଷ ଶାସନ ସେମାନଙ୍କ ହାତରେ ଅଛି, ଆପଣ କେମିତି ଆପଣ ପ୍ରାର୍ଥୀଙ୍କୁ ଜିତାଇବେ, କେଉଁ କୌଶଳ? 35 ବର୍ଷର ଶାସନ ଥିଲେ ବି, 200 ବର୍ଷର ବ୍ରିଟିଶ ଶାସନ ଥିଲା, ଚାଲିଗଲା, 1000 ବର୍ଷ ରାଜା ଶାସନ ଥିଲା, ଚାଲିଗଲା, ପ୍ରଜା ମେଳି ସାଙ୍ଗରେ କିଏ ସମ୍ମୁଖ ହେବ? ଜନଶକ୍ତି ଏକତ୍ରିତ ହେଇଛନ୍ତି, ଚାଲିବ, 50 ବର୍ଷ କଂଗ୍ରେସ ଶାସନ ଚାଲିଗଲା, ବିଜେପି ଶାସନ ଆସିଲା, କେତେ ଆଶା ଅଛନ୍ତି ଆପଣ ପ୍ରାର୍ଥୀ? ପୂର୍ଣ୍ଣ ଆଶାରେ ଅଛି, ଆଶା ନୁହେଁ, ଦୃଢ଼ ବିଶ୍ୱାସ ଅଛି ଆମେ ଜିତିବୁ।